ସେ ସେବା ଦେଇଛନ୍ତି, ପ୍ରଭୁ ସେବା ଦେଇଛନ୍ତି ଆମକୁ, ତାଙ୍କ କାର୍ଯ୍ୟ ରଥ ଗଢ଼ିବା ପାଇଁ ବିଶ୍ୱକର୍ମା କୂଳରେ ଆମକୁ ଜନ୍ମ ଦେଇଛନ୍ତି। ଯାହାଙ୍କୁ ଶୁଆର କୂଳରେ ଜନ୍ମ ଦେଇଛି ତାଙ୍କ ଭାତ ରାନ୍ଧିକି ତାଙ୍କୁ ଦେଉଛି, ଯାହାକୁ ସିଂହାରୀ କୂଳରେ ଜନ୍ମ ଦେଇଛି ତାଙ୍କୁ ସିଂହାର କରୁଛି। ଏଇଭଳିଆ ପ୍ରଭୁ ଆମକୁ ବିଶ୍ୱକର୍ମା କୂଳରେ ଜନ୍ମ ଦେଇଛନ୍ତି, ଆମେ ତାଙ୍କର ରଥ ଗଢ଼ୁଛୁ। ନବକଳେବରରେ ଆମେ ଯାହା ଆମର କାମ ଆମେ କରୁଛୁ ଭିତରେ ଯାଇକି। ଜୀବନରେ ଅନେକ କିଛି ଅନୁଭୂତି ରହିଛି ପ୍ରଭୁଙ୍କ ସେବାରେ, ଅନୁଭୂତି ହେଲା ଏତିକି ଯେ ମୁଁ ଯେତିକି ବର୍ଷ ହେଲା କାମ କଲିଣି, 1972 ମସିହାରୁ ମୁଁ କାମ କରୁଛି, ବାପାଙ୍କ ସାଙ୍ଗରେ ଆସି କାମ କରୁଥିଲି। ଯେତେବେଳେ କାମ କରେ ଏଠି ଲୋକ କଥାବାର୍ତ୍ତା ହୁଅନ୍ତି, ଏତେ କାଠ ଆଉ ତ ଆର ବର୍ଷକୁ ଆସିପାରିବନି, ଏବେ ଏଇ ଜଙ୍ଗଲ ସବୁ ଧ୍ୱଂସ ହେଲାଣି, ଏବେ ରଥ ଆଉ ଅଳ୍ପ ଦିନ ବର୍ଷ ପାଇଁ ହେବ, ତାପରେ ବନ୍ଦ ହେଇଯିବ। ମୁଁ ତାଙ୍କ କଥାକୁ ସତ ଭାବିଦିଏ। ଆମର ତୁମ୍ଭ ପାଇଁ 6 ଫୁଟ ଗୋଲେଇର ଫାଶୀ କାଠ ଦରକାର, 6 ଫୁଟ ଗୋଲେଇର ଫାଶୀ କାଠ ଗୋଟେ 6 ଫୁଟ ଗୋଲେଇ ହେଲା ବେଳକୁ ତାକୁ କେତେ ବର୍ଷ ଲାଗିବ, ସେ ଅନୁସାରେ ମୁଁ ବି ନିଜକୁ ମନକୁ ଭାବିଥିଲି। ମୁଁ କହିଲି ହଁ ପ୍ରକୃତ କଥା ହେଇଥିବ, ଯଦି ପ୍ରଭୁ ଚାହିଁବେ ତାଙ୍କ ରଥ କରିବେ, ନହେଲେ ଆଗାମୀ ଦିନେ ରଥ ବନ୍ଦ ହେଇଯିବ ବୋଲି ଯେଉଁ କଥାବାର୍ତ୍ତା ହେଉଛି ବନ୍ଦ ହେଇଯାଇପାରେ, କିନ୍ତୁ ଦେଖନ୍ତୁ ଏଇ ଚମତ୍କାରିତା ପ୍ରଭୁଙ୍କର। 72-73 ମସିହାରୁ ମୁଁ ଶୁଣିବାକୁ ଯାହା ପାଉଥିଲି ଆଜି ପର୍ଯ୍ୟନ୍ତ ହେଲାଣି, କୌଣସି ବର୍ଷ ରଥ କାଠରେ କୌଣସି ସମସ୍ୟା ନାହିଁ। ବରଂ ଏତିକି ମୁଁ କହିବି, ଆଗେ ଯେମିତି କାଠ ଆସୁଥିଲା ରଥରେ କାମ ହେଉଥିଲା, ଏବେ ତାଠୁ ଅତି ଉନ୍ନତମାନର କାଠରେ କାମ ହେଉଛି। ଏହା ହିଁ ପ୍ରଭୁଙ୍କର ଚମତ୍କାରିତା, ଆଉ କିଛି ନାହିଁ। ଏ କାଠ ସବୁ ମୁଖ୍ୟତଃ ଫାଶୀ କାଠ, ପ୍ରଥମ କାଠ ଚକର କୁମ୍ଭ ପଇ ଅରବି ଫାଶୀ କାଠ ରହୁଛି, ଫାଶୀ କାଠ ହେଲା ମୁଖ୍ୟ କାମ। ଫାଶୀ କାଠ ନଥିଲେ ରଥ କାମ ଆରମ୍ଭ ହୋଇପାରିବନି, କାରଣ ଫାଶୀ କାଠରେ ତୁମ୍ଭ ରଥର ପ୍ରଥମ କାମ ହେଉଛି ତୁମ୍ଭ କାମ, ତୁମ୍ଭଟା ଫାଶୀ କାଠ ରହେ। ତେଣୁ ଫାଶୀ କାଠର ମୁଖ୍ୟ କାଠ ହେଉଛି ଫାଶୀ କାଠ, ତାପରେ ଢଉରା କାଠ, ତାପରେ ସାହାଜ ଅସନ ଯେଉଁ କାଠ ଅସନ କାଠ, ଆଉ କଞ୍ଚା କାଠ ଭିତରେ ମହି ସିମିଳି ଏମିତି ଅଛି, ଦରକାର ପଡ଼ିଲେ ଆମ୍ବ କାପଟା ବି ଫରେଷ୍ଟ, ଏସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛି କାଠ। ଯାହା କଞ୍ଚା କାଠ ଭିତରେ ଯେଉଁ କାଠ ସୁବିଧା ହେଲା ସେ କାଠ ସେ କାଟିକିରି ପଡ଼ିଲେ ଚଳିତ ବର୍ଷ ଆମ୍ବ ପଟା ବି କେତେ ଆସିକିରି କାମରେ ଲାଗିଛି। ଦଶପଲ୍ଲା, ନୟାଗଡ଼ ଏଇସବୁ ଜଙ୍ଗଲରୁ ଓଡ଼ିଶା ସରକାରଙ୍କର ଯେଉଁ ଫରେଷ୍ଟ ବନ ବିଭାଗ ଅଛି ସେମାନେ ପଠାନ୍ତି।